ଐତିହ୍ୟ କଳା ସଂସ୍କୃତି ଓ ଲୋକନୃତ୍ୟ ପାଇଁ ଗଞ୍ଜାମ ଜିଲ୍ଲା ବେଶ୍ ପ୍ରସିଦ୍ଧ। ତେବେ ବଡ଼କୁଦଣ୍ଡା ଗ୍ରାମର ପ୍ରଦର୍ଶିତ କଣ୍ଢେଇ ନାଚ ଏହି ମାଟିର ପୁଷୁମୁଗା ନୃତ୍ୟର ଗାରିମା ବେଶ୍ ପରିଚିତ ହୋଇ ରହିଛି, ଯାହାକି ଆଜି ବି ଗଞ୍ଜାମ ମାଟିରେ ଲୋକକଳାର ଆଦୃତି ବେଶ୍ ଜୀବିତ ରହିଛି। ସେହି କ୍ରମରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବଡ଼କୁଦଣ୍ଡା ଗ୍ରାମରେ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ଡେରା ବେଶ ପାଳିତ ହୋଇଥାଏ। ଏଥିରେ କରାଯାଉଥିବା ପଶୁମୁଖା ଓ କଣ୍ଢେଇ ନୃତ୍ୟ ପାଇଁ ବେଶ୍ ପ୍ରସିଦ୍ଧ ଲାଭ କରିଛି ଏହି ବଡ଼କୁଦଣ୍ଡ ଗ୍ରାମ। ତେବେ ଏଠାରେ 250ରୁ ଉର୍ଦ୍ଧ୍ୱ ପରିବାର ନିଜର ଲୋକକଳାକୁ ଆଜି ବି ବଞ୍ଚାଇ ରଖିପାରିଛନ୍ତି। ହେଲେ ଏମାନଙ୍କ ମଧ୍ୟରୁ କିଛି କମ୍ ଲୋକମାନେ କଳାକାର ସହାୟତା ପାଉଥିବା ବେଳେ ଆଉ କିଛି ଲୋକ କଳାକାର ଏହାକୁ ଅନାଇ ରହିଛନ୍ତି। ସେପଟେ ଏହା କେବଳ ଜିଲ୍ଲା କି ରାଜ୍ୟ ନୁହେଁ, ବରଂ ଦେଶ ବାହାରେ ବି ଏହି ପଶୁମୁଖା ନୃତ୍ୟ ଦେଖାଇ ପୁରସ୍କୃତ ହୋଇଛନ୍ତି। ତେବେ କାହିଁ କେତେ ବର୍ଷ ପୂର୍ବରୁ ଏହି ଗ୍ରାମରେ ହାତୀ, ବାଘ, ଷଣ୍ଢ, ନବଗୁଞ୍ଜର ଓ ଠାକୁରଙ୍କ ପ୍ରତିମୂର୍ତ୍ତିକୁ ଗାଁ ଦାଣ୍ଡରେ ସୁସଜ୍ଜିତ କରି ରଖାଯାଇଥାଏ, ଆଉ ଏହାକୁ ହିଁ ଡେରାବେଶ ପର୍ବ କୁହାଯାଏ। ତେଣୁ କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରଦ୍ଧାଳୁମାନେ ମନ୍ଦିର ଦର୍ଶନ କରିବା ପରେ ଏହି ପଶୁମୁଖା ବେଶ ଦେଖି ବେଶ୍ ଆନନ୍ଦ ଲାଭ କରିଥାନ୍ତି। ଜନ୍ମ ହୋଇଛି ମୋର ଗଞ୍ଜାମ ଜିଲ୍ଲାରେ, କିନ୍ତୁ ମୋର କର୍ମକ୍ଷେତ୍ର ହେଉଛି ସୁଦୂର ବୌଦ୍ଧ ଜିଲ୍ଲାରେ। ବୌଦ୍ଧ ଜିଲ୍ଲାରୁ ମୁଁ ଆଜି ଏଇ ଡେରାବେଶ ଦେଖିବା ପାଇଁ, ଡେରା ନାଚ ଦେଖିବା ପାଇଁ ମୁଁ ଏଠିକି ଆସିଛି ବଡ଼କୁଦଣ୍ଡା ଗାଁକୁ। ବଡ଼କୁଦଣ୍ଡା ଗାଁ ହେଉଛି ଏକ ସଂସ୍କୃତି ସମ୍ପନ୍ନ ଗାଁ। ଏଇ ଗାଁରେ କଣ୍ଢେଇ ନାଚ ଆଉ ଏଇ ଯେଉଁ ବେଶ ସବୁ ରହିଛି, ବଡ଼ ବଡ଼ ବେଶ, ଏଇ ବେଶକୁ ବିଭିନ୍ନ ପୁଣ୍ୟ ପର୍ବ, ଯାତ୍ରା, ମହୋତ୍ସବ ଗୁଡ଼ିକରେ ପ୍ରଦର୍ଶନ କରାନ୍ତି ଏବଂ ତାକୁ ନେଇକରି ଲୋକମାନେ ଜୀବିକା ନିର୍ବାହ କରନ୍ତି। ଆଜି ସେଇ ବେଶର ପ୍ରଦର୍ଶନ, ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପ୍ରଦର୍ଶନ କାର୍ଯ୍ୟକ୍ରମ ରହିଛି, ସେ ବେଶ ଗୁଡ଼ିକ ସବୁ ଡେରେଇକି ରଖାହେଇଛି, ସଜେଇକି ରଖାହେଇଛି, ଯାହାକି ଏଇ ଗାଁରେ ଏହି ଜିନିଷ ଅଛି ବୋଲି ଅନ୍ୟ ଗାଁର ଲୋକମାନେ ଜାଣିପାରିବେ। କିନ୍ତୁ ଲୋକମାନେ ତ ଜାଣିଛନ୍ତି, ଆଉ ଅଧିକା ଜାଣିବେ କ'ଣ? କିନ୍ତୁ ଏଇ ଜିନିଷଗୁଡ଼ିକ ପ୍ରଶାସନ ଜାଣିବା ଦରକାର ଅଛି, ଏବଂ ୟାକୁ ଏହି ଯେଉଁ କଳାକାରମାନେ ଅଛନ୍ତି, ଇଏ କଳାଜୀବୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସରକାରଙ୍କ ତରଫରୁ ଟିକିଏ ପ୍ରଚେଷ୍ଟା ଜାରି ରହିବା ଦରକାର ଅଛି। ଯେଉଁମାନେ ଆମର ସଂସ୍କୃତି ବିଭାଗ ହେଉ, ଟୁରିଜିମ୍ ଡିପାର୍ଟମେଣ୍ଟ ହେଉ, ଏମାନେ ଯଦି ୟାକୁ ଚାହିଁବେ ଆହୁରି ଡେଭଲପ୍ କରିପାରିବେ, ଏ କଳାକାରମାନଙ୍କୁ ପ୍ରୋତ୍ସାହିତ ଦେଲେ, ପ୍ରୋତ୍ସାହନ କଲେ ଏବଂ ବିଭିନ୍ନ ଜାଗାକୁ ଯାଇକରି ତାଙ୍କର ନୃତ୍ୟ ପ୍ରଦର୍ଶନ କରିବାର ସୁଯୋଗ ପ୍ରଦାନ କରାଗଲେ ସେମାନେ ଆର୍ଥିକ ସମ୍ବଳ ପାଇପାରିବେ ଏବଂ ତା'ଦ୍ୱାରା ଏ କଳା କ୍ଷେତ୍ରରେ ତାଙ୍କର ଆଗ୍ରହ ସୃଷ୍ଟି ହେବ।